नुआपड़ा जिला सेनापल्ली ब्लॉक फुलची ग्राम सामूहिक माणबसा लक्ष्मी रूप्य जयंती महोत्सव कलश यात्रा महा आडंबरे अनुष्ठित हो जाइछि। कलश यात्रा ग्रामर शताधिक महिला माने भाग नहीं स्थानीय पोखरी कलश पानी भरी पूर्ण कलशटी पूजा मंडप स्थापन करथिले। कलश यात्रा जय जगन्नाथ घंट वाद्य दल और हुड़ाहुड़ी हरिबोल ध्वनि फुलिची गाँ कंपी उठिथिला। पूजा 10/12/2024 तारीख ठारू 13/12/2024 पर्यंत चालू रहिबो। ଏହି ପୂଜାର କର୍ତ୍ତା ଭାବରେ ଓମକାର ସିଂ ମାଝୀ ଓ ତାଙ୍କ ଧର୍ମପତ୍ନୀ ଗୋମତୀ ମାଝୀ ଦାୟିତ୍ୱ ତୁଲାଇଥିବା ବେଳେ ପୁରୋହିତ ରୀତିନୀତିର ସହିତ ପୂଜାର୍ଚ୍ଚନା କରି ପୂଜାଟିକୁ ଆଗେଇ ନେଇଛନ୍ତି। ଏହି ପୂଜା କମିଟି ସଭାପତି ହୃଦାନନ୍ଦ ମାଝୀ, ସମ୍ପାଦକ ବଳରାମ ମାଝୀ, ଜୟରାମ ମାଝୀ, ରେଶମଲ ମାଝୀ, ନିରାକାର ମାଝୀ, କେଶରୀ ମାଝୀ ଓ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ସହଯୋଗ କରିଥିଲେ। ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।